ଜନଶ୍ରୁତି କିମ୍ବଦନ୍ତୀ ପୌରାଣିକ ଉପାଖ୍ୟାନ କହେ ଦୀର୍ଘ ଅନେକ ବର୍ଷ ତଳେ ଏ ପରମ୍ପରା ଚାଲିଥିଲା। ଶହ ଶହ ବର୍ଷର ପୁରୁଣା ଏ ପରମ୍ପରା, ମାତ୍ର ମଝିରେ ବିଖଣ୍ଡିତ ହୋଇଥିଲା ଏ ପରମ୍ପରା। ବିଗତ 2 ବର୍ଷ ହେଲା ଏ ପରମ୍ପରା ଆରମ୍ଭ ହୋଇଛି। ଅଣସର ଭାର ଯିବା 2 ବର୍ଷ ହେଲା ଆରମ୍ଭ ହୋଇଛି। ମହାପ୍ରଭୁ ଜଗନ୍ନାଥଙ୍କୁ ସମଗ୍ର ପ୍ରାଚୀକ୍ଷେତ୍ର ଭଣଜା ରୂପେ ଗ୍ରହଣ କରିଛି। ପ୍ରାଚୀକ୍ଷେତ୍ରର ଅଧିଷ୍ଠାତ ଦେବତା ହେଉଛନ୍ତି ମାଧବାନନ୍ଦ ଜୀଉ। ମାଧବାନନ୍ଦଙ୍କ ପବିତ୍ର ପୀଠ ଭଗବାନଙ୍କର ମାମୁଘର ନିଆଳି ମାଧବରୁ ଆଜି ଯାଉଛି ଅଣସର ଭାର। ସେ ମାନବୀୟ ଲୀଳାର ଠାକୁର, ମାନବୀୟ ରୀତିନୀତିର ଠାକୁର ସେ। ଆଜି ସମଗ୍ର ପ୍ରାଚୀକ୍ଷେତ୍ର ତାଙ୍କ ଭଣଜା ଯେହେତୁ ରୋଗାକ୍ରାନ୍ତ ଅଣସର ଘରେ ଅଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ସୁସ୍ୱାଦୁ ଫଳମୂଳ ନେଇ ସମର୍ପଣ କରିବା ପାଇଁ ଯାଉଛୁ। ମାମୁଘରୁ ମାଧବରୁ ଯାଉଛି ଅଣସର ଭାର ପୁରୀ ଶ୍ରୀମନ୍ଦିର। ଜୟ ଜଗନ୍ନାଥ, ଜୟ ଶ୍ରୀ ମାଧବ। ନିଆଳି ଅଞ୍ଚଳରେ ପ୍ରାଚୀ କ୍ଷେତ୍ରରେ ଏ ମାଧବାନନ୍ଦ ଜୀ ହେଉଛନ୍ତି ପରମ ଆରାଧ୍ୟ ଦେବତା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମାମୁଘର। ଏହା ଆମେ କହୁନୁ, ବହୁ ପୁରାଣ ଯୁଗରୁ ଏଇଟା ମାମୁଘର ରୂପେ ପରିଚିତ ହୋଇଛି। ଭଗବାନ ହେଲେ ଭାବର ଠାକୁର, ଭାବରେ ଭାବରେ ସେ ଭକ୍ତ ଶ୍ରେଷ୍ଠ ବଳରାମ ଦାସଙ୍କ ବାଲିରଥରେ ଅଟକି ଯାଇଥିଲେ। ଭାବରେ ଭାବରେ ସେ ଦାସିଆ ବାଉରୀର ବାରି ନଡ଼ିଆକୁ ଖାଇଥିଲେ, ଆଉ ଭାବରେ ଭାବରେ ଶ୍ରମଣ ହାତରୁ ବଳ ଜଙ୍ଗଲରୁ ଫଳ ଖାଇଥିଲେ। ଆଜି ସେଇ ଭାବର ଠାକୁର ଭାବରେ ଭାବରେ ମାମୁଘର ଶ୍ରୀ ମାଧବାନନ୍ଦ ଜୀଉ ମନ୍ଦିରରୁ ଅଣସର ଫଳଭାର ଗ୍ରହଣ କରିବାକୁ ଯାଉଛନ୍ତି। ସତରେ ଇଏ ହେଉଛି ଭଗବାନଙ୍କର ଗୋଟିଏ ମାନବୀୟ ଲୀଳା। ଭଗବାନ 2 ପ୍ରକାର ଲୀଳା ପ୍ରକଟ କରନ୍ତି, ଗୋଟିଏ ଦେବଲୀଳା ଆଉ ଗୋଟିଏ ମାନବୀୟ ଲୀଳା। ସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳରେ ଯେତେବେଳେ ସେ ସ୍ନାନ କଲେ, ତାପରେ ତାଙ୍କୁ ଜ୍ୱର ହେଲା। ଜ୍ୱର ପୀଡ଼ିତ ଠାକୁର ଅଣବସର ବାସ କରନ୍ତି। ଏହି ସମୟରେ ପରମ୍ପରା ଅନୁଯାୟୀ ବିଧି ମୁତାବକ ମାମୁଘରୁ ପ୍ରଭୁଙ୍କ ପାଇଁ ଫଳଭାର ଯାଉଛି। ବର୍ଷକୁ ଥରେ ଅଣସର ପଡ଼େ, ଆଉ ସ୍ନାନ ପୂର୍ଣ୍ଣିମାରେ ଠାକୁର ବଳିଆର ଭୁଜ ଯେତେବେଳେ 108 ଗରା ସୁନାଗରା ପାଣିରେ ଗାଧାନ୍ତି, ସେ ଏକ ପରମ୍ପରା ନୀତିରେ ଅଛି ଯେ ତାଙ୍କୁ ଦେହ ଖରାପ ହୁଏ, ଜ୍ୱର ହୁଏ, ଏବଂ ସେ ଜ୍ୱର ପାଇଁ ସେ ଅଣସର ଘରେ, ମାନେ ଆଧୁନିକ ଭାଷାରେ କହିଲେ ଟ୍ରିଟମେଣ୍ଟ ହୁଅନ୍ତି, ତାଙ୍କୁ ରାଜବୈଦ୍ୟ ଟ୍ରିଟମେଣ୍ଟ କରନ୍ତି। ସେଇ ଅବସରରେ ସେ ଏଠି ମାନେ ଅବଳା ନୀତି ହୁଏ ନାହିଁ, ଏଠି ଫଳଭୋଗ ହୁଏ, ସମର୍ପଣ ହୁଏ, କେବଳ ଫଳଭୋଗ। ତେଣୁ ଆଜି ଯେହେତୁ ଆମେ ମାମୁଘର ହେଇଛୁ ନିଆଳି ମାଧବ ମାଧବାନନ୍ଦ ଜୀଉ ଗରୁଡ଼ ଗୋସାଇଙ୍କର ସେ ଭଣଜା, ଏବଂ ଆମେ ମାମୁଘର ହେଇଛୁ, ଏହି ଅବସରରେ ଭଣଜା ପାଇଁ ଆବଶ୍ୟକୀୟ ଫଳ ସମର୍ପଣ କରିବା ପାଇଁ ଆମେ ମାଧବ ମନ୍ଦିରରୁ ଆଜି ବାହାରୁଛୁ। ଏବଂ ସେଇ ଭାର ସାଥିରେ ସେଓ, ଅଙ୍ଗୁରୁ, କମଳା, ନଡ଼ିଆ, କଦଳୀ, ପାଚିଲା କଦଳୀ ଅଛି, ଏବଂ ବିଭିନ୍ନ ପ୍ରକାର ଫଳ, ପିଜୁଳି ଅଛି, ଯେତେ ପ୍ରକାର ଫଳ ଅଛି ପ୍ରାୟ 10 ପ୍ରକାର ଫଳ ଆମେ ନେଇକି ଯାଉଛୁ। ତା ସାଥିରେ କର୍ପୂର ନେଇକି ଯାଉଛୁ, ଜଗାଠି ଘଷା ହେବ, ତାର ମଥା ଘଷା ଘଷା ହେବ, ଇତ୍ୟାଦି କଥା ନେଇକି ଯାଉଛୁ। ଏବଂ ଏଠୁ ଆମେ ଯେଉଁ ସମୟରେ ବାହାରିବୁ, ପାଖାପାଖି 9:30 ଭିତରେ ଆମେ ବାହାରିବୁ, ଏବଂ 2 ଭିତରେ ଗୋଟେ ଭିତରେ ଶ୍ରୀମନ୍ଦିରରେ ପହଞ୍ଚିବୁ।